ଏତେଟା ଖାଇ ହେବ ନା? ରଖିଦେଲା ବେଳକୁ କାଲିକି ନହେଲେ ପୁଣି ଭଜା ଯିବ। କାଲି ରଖିବି। ଆଜ୍ଞା କାଲି ରଖିବ। କାଲି ରଖିଦେଲେ ସକାଳେ ଖାଇଦେଲେ ହେବ। ଲାଇସେନ୍ସଟା କେମିତି ଆଣିବେ? ଆଜ୍ଞା ଲାଇସେନ୍ସ ମିଳିଯିବ ନା ଆପ୍ଲାଏ କରିବେ? ଲାଇସେନ୍ସ ଆପ୍ଲାଏ କରିବାକୁ ପଡ଼ିବ। ଅଲଗା? ହଁ ସିଏ ନେବେ କହୁଛନ୍ତି 2,500। ତାପରେ ଏକ୍ସଟ୍ରା? କାହିଁ ଏମାନେ କହିଦେଲାନି ଯେଉଁମାନେ ଶିଖଉଛନ୍ତି? ଆଜ୍ଞା ଯେଉଁମାନେ ଶିଖଉଛନ୍ତି ତାଙ୍କୁ ଦେଇଥିଲେ ସେମାନେ କରିଦେଇଥାନ୍ତି। ସେମାନେ ତ ନେବେ 2,500 ସେ କରିଦେବେ। ତୁମର ଟେଷ୍ଟ ଦେବାକୁ ପଡ଼ିବନି? ହଁ ଟେଷ୍ଟ ଦେବାକୁ ପଡ଼ିବ। ଟେଷ୍ଟ ଦେବାକୁ ପଡ଼ିବ ସବୁ କରିବ। ସେ ଯଦି ଫେଲ୍ ହେଇଗଲେ ସେ ଟିକେ ହେଲ୍ପ କରିବେ ଆଉ। ସେମିତି ତାଙ୍କୁ ଡାଇରେକ୍ଟ ଯାଇଥିଲି? ଡାଇରେକ୍ଟ ଟିକେ କମ୍ ହେଇଥାନ୍ତା ଆଉ। ଏବେ ତ ପ୍ରାୟ ଶିଖିଯିବଣି ବୋଧେ ନାଇଁ? ହଁ ଟିକେ ରିଭର୍ସରେ ଟିକେ ଅସୁବିଧା ହେଉଛି ଆଉ। ରିପୋର୍ଟ କ'ଣ ରିପୋର୍ଟ କେତେବେଳେ ଦରକାର ନାହିଁ? ହଁ କିନ୍ତୁ ସେ ଟେଷ୍ଟରେ ଦରକାର ଆଉ। ଟେଷ୍ଟ ନାଇଁ? ଦେଖନ୍ତୁ କେତେ ଭାତ ଖାଇବେ। ତମ ପଖାଳ ଖାଇବ ନାଇଁ? ହଁ ସମ୍ବିତ ତ ପଖାଳ ଖାଇବା କହିଲା। ମୋତେ ସମୟ ହେଇଯିବ। ଡାଲି ହେଇଛି ଆପଣଙ୍କ ପାଇଁ ହେଇଯିବ, ଆମ ପାଇଁ ଆଉ ହବନି। দেখুন না নাও সরি জোর আসছো? হ্যাঁ চলো চলটা করবো। এখন লেম্বু খাইবে না ভাত? লেম্বু হ্যাঁ দিয়ে দেয়নি। ହେଇଗଲାଣି ବୋଧେ ନାଇଁ? ହଁ କ'ଣ କରିବି ନା ଆଉ ଭାଜିବି? ଆରୁ ଗୋଟେ ଭାଜିଦେଲେ ହବ। ବନ୍ଦ କରିଦିଅନ୍ତୁ ପକେଇ। ହଁ ସେମିତି ପକେଇଦେବେ ହେଇଯିବ। ଆଉ ତେଲ ଦରକାର ନା ଏତିକି ହେଇଯିବ? ଭଲ ଆଉ ଦେଖିବା ହେଇଯିବ। ହେଇଯିବ। 2 ମିନିଟ୍ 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 2
ଟିକେ ତେଲ ପକେଇବ। ଏଠି ହଁ ହଁ ଠିକ୍ ଅଛି। ଆଉ এখন বসন লম্বি কোন ভাবে আবু ହଁ ଆପଣ ବସନ୍ତୁ ସବୁ ଲୋକଙ୍କ ହାତ ଧୋଇ ନେଇ ଯାଉଛି ହେଇଗଲା ତ ହଁ ହଉ।